За каждого ребенка, женщину, старика, разрушенный дом, улицу, даже сарай. Мы будем вас отстреливать, как бешеных собак. Слава Украине! Смерть ворогам! ରୁଷର ସୈନିକଙ୍କୁ ଏବଂ ପୁତିନ୍ଙ୍କୁ କୁକୁର ବିଲେଇ ଭଳି ମାରିବା ପାଇଁ ଏବେ ହାତରେ ବନ୍ଧୁକ ଉଠାଇଛନ୍ତି ୟୁକ୍ରେନ୍ର ମହିଳାମାନେ। ଆଉ ଆକ୍ଷରିକ ରୂପେ ଏହି କଥା ବି କହୁଛନ୍ତି ଯେ ଆମ ଶତ୍ରୁଙ୍କୁ ଆମେ କୁକୁର ଠେକୁଆ ପରି ଗୁଳି କରି ମାରିଦେବୁ। ଆମେ ୟୁକ୍ରେନ୍ର ମହିଳା, ଆମେ ପୁରୁଷମାନଙ୍କୁ ଯୁଦ୍ଧକ୍ଷେତ୍ରକୁ ପଠାଇଛୁ, ଆଉ ଆମେ ବି ନିଜେ ହାତରେ ବନ୍ଧୁକ ଧରି ଠିଆ ହୋଇଛୁ, ମୁହଁରେ କପଡ଼ା ବାନ୍ଧି ଆଉ ହାତରେ ମାରାତ୍ମକ ଅସ୍ତ୍ରଶସ୍ତ୍ର, ତା ସହିତ ବୋମା ଆଉ ଗୁଳିଗୁଳା ଧରି ଏମିତି ଏକ ଭିଡିଓ ଜାରି କରିଛନ୍ତି ୟୁକ୍ରେନ୍ର ଏହି ମହିଳାମାନେ। ଆଖିରେ ପ୍ରତିଶୋଧର ଜ୍ୱାଳା ଆଉ ଛାତିରେ ହିଂସାର ବହ୍ନିକୁ ନେଇ ଓହ୍ଲେଇଛନ୍ତି ଯୁଦ୍ଧକ୍ଷେତ୍ରକୁ, ଏବଂ ଯେଉଁଠାରେ ନିଜ ପୁରୁଷ, ନିଜ ପରିବାର ଆଉ ନିଜ ପିଲାଙ୍କ ଜୀବନକୁ ରକ୍ଷା କରିବା ପାଇଁ ମହିଳାମାନେ ବି ଏବେ କିଛି କମ୍ରେ ନାହାନ୍ତି। ସମସ୍ତେ ଜାଣିଛନ୍ତି ଯେ ଜେଲେନ୍ସ୍କି ଆଉ ଅଧିକ ସମୟ ରୁଷ ସେନା ବିରୋଧରେ ଠିଆ ହୋଇ ରହିପାରିବେ ନାହିଁ, ଧୀରେ ଧୀରେ ସବୁକିଛି ଏକ ଅନ୍ତ ଆଡ଼କୁ ଯିବ। କିନ୍ତୁ ପ୍ରକୃତ କଥା ହେଉଛି, ଅନ୍ତ ସମୟରେ ନିଆଁଟି ଲିଭିବା ପୂର୍ବରୁ ଯେଭଳି ଭୟଙ୍କର ଭାବେ ଜଳେ, ସେମିତି ବୋଧହୁଏ ଏବେ ଜଳିବା ପ୍ରାରମ୍ଭ ହୋଇଛି ୟୁକ୍ରେନ୍, ଆଉ ଯେଉଁଥିରେ ଝାଂସ ଦେବାକୁ ବସିଛନ୍ତି ଛୋଟ ପିଲାଙ୍କଠୁ ଆରମ୍ଭ କରି ମହିଳା ଏବଂ ପୁରୁଷମାନେ। ମହିଳାମାନଙ୍କ କଥାରୁ ଯେଉଁଭଳି ଭାବରେ ଆପଣ ଅନୁମାନ କରିପାରୁଥିବେ କିଭଳି ପ୍ରତିଶୋଧରେ ଏବେ ଅଛନ୍ତି, ଆଉ ଗୋଟି ଗୋଟି କରି ରୁଷ ସୈନ୍ୟଙ୍କୁ ମାରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେବେ ବାସ୍ତବିକ ଯେତେବେଳେ ଗୋଟିଏ ଦେଶ ଆକ୍ରମଣର ଶିକାର ହୁଏ, ପଛରେ ରୁହନ୍ତିନି ମହିଳା, ସେମାନେ ବି ପୁରୁଷଙ୍କ ସହିତ ତାଳରେ ତାଳ ଦେଇ ହତିଆର ଉଠାଇ ଯୁଦ୍ଧର ରଣାଙ୍ଗନକୁ ଓହ୍ଲାନ୍ତି ଆଉ ବୀରାଙ୍ଗନା ପାଲଟନ୍ତି। ଏଭଳି ମହିଳାଙ୍କୁ ସାଲ୍ୟୁଟ୍ କରୁଛି ଓଡ଼ିଶା ଭାସ୍କର, ଯିଏକି ନିଜ ପରିବାର, ନିଜ ପିଲାଙ୍କ ପାଇଁ ଏବେ ହତିଆର ଉଠାଇ ଯୁଦ୍ଧର ମଇଦାନକୁ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପେହଚାନ।